ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ୟୁଟ୍ୟୁବରେ ପ୍ରଥମ ଏକ୍ସପେରିମେଣ୍ଟ କରିବାକୁ ଯାଉଛେ। ଆଉ ଏକ୍ସପେରିମେଣ୍ଟଟି ହେଲା, କେତେ କମ୍ ସମୟ ମଧ୍ୟରେ ଆମେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଖୋଲିପାରିବା। ଏବେ ଚାଲନ୍ତୁ, ଆମର ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିବା ଆଉ ଦେଖିବା, ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବାକୁ ହେଲେ ଆମକୁ ମିନିମମ୍ କେତେ ସମୟ ଲାଗୁଛି। ୟୁଟ୍ୟୁବରେ ଚ୍ୟାନେଲ ଖୋଲିବାକୁ ହେଲେ ଆପଣଙ୍କ ପାଖରେ ଗୋଟେ ଜିମେଲ୍ ଭ୍ୟାଲିଡ୍ ଆକାଉଣ୍ଟ ରହିଥିବା ଦରକାର। ମୁଁ କହିଦେଉଛି, ଭ୍ୟାଲିଡ୍ ଆକାଉଣ୍ଟ, ଜିମେଲ୍ର ଗୋଟେ ଭ୍ୟାଲିଡ୍ ଆକାଉଣ୍ଟ ରହିଥିବା ଦରକାର। ଏହାପରେ ହିଁ ଯାଇ ଆପଣ ୟୁଟ୍ୟୁବରେ ଗୋଟେ ଆକାଉଣ୍ଟ ଖୋଲିପାରିବେ। ନୂଆ ଚ୍ୟାନେଲ ଖୋଲିବାକୁ ହେଲେ ପ୍ରଥମେ ଆପଣଙ୍କୁ ୟୁଟ୍ୟୁବ୍ ଆପ୍ଲିକେସନକୁ ଯିବାକୁ ପଡ଼ିବ। ଏହାପରେ ୟୁଟ୍ୟୁବ୍ ଆପ୍ଲିକେସନର ମେନ୍ ପେଜ୍ର ଡାହାଣ ପଟ ଉପର କର୍ଣ୍ଣରରେ ଆପଣଙ୍କୁ ଗୋଟେ ସର୍କଲ୍ ଦେଖାଯିବ। ବର୍ତ୍ତମାନ ଏହି ସର୍କଲରେ କ୍ଲିକ୍ କରି ନିଅନ୍ତୁ ଆଉ କିଛି ସମୟ ୱେଟ୍ କରନ୍ତୁ ବ୍ରାଉଜିଂ ହେବା ପାଇଁ। ଏହାପରେ ଆପଣଙ୍କ ପାଖରେ ଆସିଯିବ ଗୋଟେ ନୂଆ ପେଜ୍, ଯେଉଁଠି ଆପଣଙ୍କ ପାଖରେ ଗୋଟେ ଅପସନ୍ ଆସିବ your channel. ବର୍ତ୍ତମାନ ଆପଣ your ଚ୍ୟାନେଲରେ କ୍ଲିକ୍ କରି ନିଅନ୍ତୁ ଆଉ କିଛି ସମୟ ୱେଟ୍ କରନ୍ତୁ ନେକ୍ସଟ ପେଜ୍ ପାଇଁ। ନେକ୍ସଟ ପେଜ୍ ଖୋଲିଗଲା ପରେ ଆପଣଙ୍କ ପାଖରେ ଆସିବ ପ୍ରଥମେ ଆପଣଙ୍କ ପାଖରେ ପିକ୍ଚର, ଏହାପରେ ନେମ୍ ଆଉ ହ୍ୟାଣ୍ଡେଲ୍, ଆଉ ସଭା ତଳକୁ ଆସିବ ଆପଣଙ୍କ ପାଖରେ ଗୋଟେ ଅପସନ୍ ଆସିଯିବ କ୍ରିଏଟ୍ ଚ୍ୟାନେଲ। ବର୍ତ୍ତମାନ କ୍ରିଏଟ୍ ଚ୍ୟାନେଲରେ କ୍ଲିକ୍ କରନ୍ତୁ ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଏହାପରେ ଆପଣଙ୍କ ଚ୍ୟାନେଲ ଖୋଲିଯିବ। ଆଉ ଏବେ ଆପଣ ଏଥିରେ ଦେଖିପାରିବେ, ଆପଣଙ୍କ ଚ୍ୟାନେଲ ଖୋଲି ଯାଇଛି। ଆଉ ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଦେଖେଇଦେବ, ଯେମିତି ହୋମ୍, ପ୍ଲେଲିଷ୍ଟ, ଚ୍ୟାନେଲ ଆଉ ଏବାଉଟ୍। ଏଠି ଆପଣଙ୍କୁ ମ୍ୟାନେଜ ଭିଡ଼ିଓ ଆଉ ଏଡିଟିଂ ପାଇଁ ବି ମଧ୍ୟ ଦେଖେଇଦେବ। ଆପଣ ଏଠୁ ମଧ୍ୟ ନିଜର ଚ୍ୟାନେଲରେ ଏଡିଟିଂ ବି କରିପାରିବେ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ କିଛି ସେଟିଂ ବିଷୟରେ ଜାଣିବା। ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତଙ୍କ ଦିନ ମଙ୍ଗଳ